ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କର ନାମ ପରିଚୟ ପ୍ରଦାନ କରନ୍ତୁ। ପରଶୁରାମ ମିଶ୍ର। ଆମର ହେଲା ଖଲିକୋଟ, ମୁଁ ମୋର ବାସିନ୍ୟା। ମୁଁ ଏଇଠି ବ୍ରହ୍ମପୁରରେ ଏବେ ମହାଲକ୍ଷ୍ମୀ ମନ୍ଦିର ବ୍ରହ୍ମପୁର, ମୁଁ ଇଏ ରାମକୃଷ୍ଣ ନଗର ମହାଲକ୍ଷ୍ମୀ ମନ୍ଦିରରେ ସେବାୟତ ଭାବରେ କାର୍ଯ୍ୟ କରି, ଅର୍ଚ୍ଚକ ଭାବରେ କାର୍ଯ୍ୟକ୍ରମ କରୁଛି। ଏହି ମନ୍ଦିର କେବେ ସ୍ଥାପିତ ହେଲା? ଏଇଟା 17ରୁ 21 ଯାଏଁ ପ୍ରତିଷ୍ଠାପନ ହେଲା। 21, 22 ତାରିଖରୁ ମୁଁ ଏଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏଠାରେ ଗଣପତି, ମହାଲକ୍ଷ୍ମୀ, ଗଣପତି, ସରସ୍ୱତୀ ତିନିଟା ବିଗ୍ରହ ବିରାଜମାନ ଅଛନ୍ତି। ଏଇଠି ନିତ୍ୟ ସବୁବେଳେ 5ଟା ସମୟରେ ମଙ୍ଗଳ ଆରତୀ ଆଉ 7ଟାରେ ମହାଆରତୀ, ବାଳଭୋଗ ଆଉ ମଧ୍ୟାହ୍ନ 12:30ରେ ମଧ୍ୟାହ୍ନ ଧୂପ ଆଉ ମହାଆରତୀ ଓ ମଙ୍ଗଳ ଆରତୀ ହେଉଛି ଏଠି। ଏହି ମନ୍ଦିରରେ କେଉଁ ସମୟରେ ଲୋକମାନେ ମାନେ ଧୁମଧାମରେ ପୂଜା ପର୍ବ ହୋଇଥାଏ? ଏଇଟା ତ ଆଗକୁ ଆଗକୁ ଏବେ ନୂଆରେ ଇଏ ପ୍ରତିଷ୍ଠାପନ ହେଇଛି। ଆଗକୁ ଆଗକୁ ଗଣେଶ ପୂଜା, ମହାଲକ୍ଷ୍ମୀ ପୂଜା ଆଉ ସରସ୍ୱତୀ ମାତାଙ୍କର ଏଠାରେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ଖଡ଼ି ଛୁଆଁ ଅକ୍ଷରାଭ୍ୟାସ, ବିଦ୍ୟାରମ୍ଭ, ବିଦ୍ୟା ଲେଖନ ପୂଜା ଏଠାକାରେ ଆଗକୁ ଆଗକୁ କାର୍ଯ୍ୟକ୍ରମ ରହିଛି। ଆପଣ ଲକ୍ଷ୍ମୀ ମାତାଙ୍କ ବିଷୟରେ କିଛି ପୁରାଣ କଥା କହିପାରିବେ? ଏଠାରେ ସାଉଥ ହିସାବରେ ଶୁକ୍ରବାର ଶୁକ୍ରବାର ଏଠାରେ 5:30ଟାରେ କୁଙ୍କୁମ ଅର୍ଚ୍ଚନା ଏଠାରେ କାର୍ଯ୍ୟକ୍ରମ, ଲଲିତା ସହସ୍ର ନାମ କୁଙ୍କୁମ ଅର୍ଚ୍ଚନା ଲକ୍ଷ୍ମୀଙ୍କ ପାଖରେ ହୁଏ। ଆଉ ଗୁରୁବାର ଦିନ ଲକ୍ଷ୍ମୀ ପୁରାଣ ଆଗକୁ କାର୍ଯ୍ୟକ୍ରମ ରହିଛି। ଏହି ମନ୍ଦିର ନୂଆ ପ୍ରତିଷ୍ଠା ହେଲା, ଏଠାରେ ବହୁତ ଦର୍ଶକମାନେ ଆସୁଛନ୍ତି। ଦର୍ଶକମାନଙ୍କ ଅନୁଭୂତି ଆପଣ କ'ଣ ଟିକେ କହିପାରିବେ? ଏବେ ତ ଆସୁଛନ୍ତି, ସେଇଟା ଭକ୍ତମାନଙ୍କୁ ପଚାରି ବୁଝିଲେ ହେବ ଆଉ ତାଙ୍କର କ'ଣ ଅନୁଭୂତି, କେମିତିଆ କେମିତି ତାଙ୍କୁ ଲାଗୁଛି, ପୂଜା ସାଟିସ୍ଫାଇ ଲାଗୁଛି ନା ନାହିଁ, ସେମାନଙ୍କୁ ଇଏ ମତାମତ ନେଇପାରିବେ ଆଉ। ଏହି ମନ୍ଦିର ଆପଣ ଜଣେ ପୂଜକ ରହୁଛନ୍ତି ନା ଆଉ କିଏ କିଏ ପୂଜକ ଅଛନ୍ତି? ଏକୁଟିଆ ପୂଜକ ଏଠି, ଏକୁଟିଆ ଅଲ୍ ଟୋଟାଲ୍ ସବୁ କାର୍ଯ୍ୟକ୍ରମ ମୁଁ ନିଜେ ପୂଜକ କହେ। ଲକ୍ଷ୍ମୀ ମାତାଙ୍କ ବିଷୟରେ କିଛି ରହସ୍ୟ ବିଷୟରେ ଆପଣ କହିପାରିବେ? ରହସ୍ୟ ତ ତାଙ୍କ ସବୁ ତ ଜାଣିଛନ୍ତି, ସେ ଧନଦାତ୍ରୀ, ସବୁ ଐଶ୍ୱର୍ଯ୍ୟା, ସବୁ ମାଆଙ୍କ କୃପା ଆଉ।